ସବୁ ଜିନିଷ ଧରିକିରି କଲେ ଗୋଟେ ପର୍ସନାଲିଟିଟେ ତୁମେ ଲାଗିଯିବ ଯେ ୟେସ୍ ମୁଁ ଟିକେ ଦେଖ ମୁଁ ସୁନା ଫୁନା ପିନ୍ଧିବାକୁ ଭଲ ପାଏନି, ମୁଁ ଭଲ ବ୍ୟାଗ୍ଟେ ପିନ୍ଧି ଧରିବି, ମୋବାଇଲ୍ ଗୋଟେ ଭଲ କମ୍ପାନୀଟା ଧରିବି, ତ ଏଇଟା ତ ମୋତେ ଲାଗୁଛି ନିହାତି 1 ଲକ୍ଷ ଉପରେ ଥିବ ଏ ବ୍ୟାଗ୍ଟା। दर्शक बंधु महिलामाने सबुबेले सांगरे गोटे बैग क्यारी करंती, से बैग भितरे निजरो अत्यावश्यक जिनस रखंती। केबे भाबी जंती जे जो सेलिब्रिटी माने रही जंती से माने तांको बैग रे कोन क्यारी करंती, कोन सब जिनस रखंती, आज आमे आपनकु देखैबु जे सेलिब्रिटी माने तांको बैग भितरे कोन क्यारी करंती। आमो सहित भी जणे अछंती रोजी मैडम, गति घरे घरे परिचित, समस्त बहुत भल पाइबा भी दियंती। मैडम दिनांक टीवी को स्वागत करूछि, आज आमे आपनकु बैग भितरे कोन अछि देखिबाकु चाहौ जे देखैबे। ନିହାତି ନିହାତି କିଛି ସମସ୍ତେ ବି ଜାଣିବା ଦରକାର ବ୍ୟାଗ୍ରେ କ'ଣ କ'ଣ କ୍ୟାରି କରିବା କଥା, କାହିଁକିନା ଥରେ ଘରୁ ବାହାରିଲା ପରେ ଆରେ ମୋବାଇଲ୍ ଚାର୍ଜର୍ଟା ମୁଁ ଆଜି ନେଇନି, ଆରେ ପାଣି ବୋତଲଟା ମୁଁ ନେଇନି, ଏମିତି ବିଭିନ୍ନ ପ୍ରକାର ଜିନିଷ ହୁଏ। କାହିଁକିନା ବାହାରକୁ ଗଲା ପରେ ବିଭିନ୍ନ ପ୍ରକାର କେତେବେଳେ ଗୋଟେ ଖାଇବାର ଡେରି ହେଇଯାଏ, ଦେହ ଖରାପ ହେଇଗଲା କି କ'ଣ ହେଇଗଲା, ନହେଲେ କିଛି ଗୋଟେ ସୁଟିଂ ସେଟ୍କୁ ଯାଇଛ, ନିହାତି ଏଇ ଜିନିଷ ଧରିକି ଯିବା କଥା। ମ୍ୟାଡ଼ାମ ଯିବା, ଆପଣଙ୍କ ବ୍ୟାଗ୍ଟା ଆପଣ ଦେଖେଇବେ, ବ୍ୟାଗ୍ଟା ତ ବହୁତ ହି ସୁନ୍ଦର ଲାଗୁଛି, କଲର୍ ବି ବହୁତ ଭଲ ଅଛି, ଟିକେ ବ୍ୟାଗ୍ ବିଷୟରେ ପ୍ରଥମେ କୁହନ୍ତୁ, ତାପରେ ଦେଖିବା ଭିତରେ କ'ଣ। ମୁଁ ଟିକେ ଦେଖ ମୁଁ ସୁନା ଫୁନା ପିନ୍ଧିବାକୁ ଭଲ ପାଏନି, ମୁଁ ଭଲ ବ୍ୟାଗ୍ଟେ ପିନ୍ଧି ଧରିବି, ମୋବାଇଲ୍ ଗୋଟେ ଭଲ କମ୍ପାନୀଟା ଧରିବି, ଭଲ ଡ୍ରେସ୍ ଗୋଟେ ପିନ୍ଧିବି, ହାଉ ୟୁ ପ୍ରେଜେନ୍ସ ମୋତେ ସେଇଟା ବହୁତ ଭଲ ଲାଗେ। ମାନେ ଦେଖନ୍ତୁ କେବେ ବି ଏଜ୍ଟା କିଛି କ୍ୟାରି ମାନେ ନାହିଁ ଯେ କେମିତି କ'ଣ ଧରିବ ବୋଲି, ମୋତେ ଗୋଟେ ଭଲ ପର୍ସନାଲିଟି ଧରିକି, ମୋତେ ତ ମୋ ଏଜ୍ ଦେଖିଦେଲେ ଦେଖିଲେ ସମସ୍ତେ କୁହନ୍ତି ମ୍ୟାଡ଼ାମ ୟୁ ଆର୍ ଲୁକିଂ ଭେରି ୟଙ୍ଗ, ମୁଁ ସେମିତି ହିଁ ରହିବାକୁ। ମୁଁ ଟିକେ ସାତ୍ୱିକ ଫୁଡ଼୍ ଖାଇବାକୁ ବହୁତ ଭଲ ପାଏ, ଅର୍ଗାନିକ୍ ଫୁଡ଼୍ ଖାଇବା ବହୁତ ଭଲ ପାଏ। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯଦି କାଜୁ ବଟା ଯେଉଁଥିରେ ପଡ଼ିଥିବ ସେ ତରକାରୀ ପତ୍ର ମୋତେ ବିଲକୁଲ ଭଲ ଲାଗେନି, ପ୍ଲେନ୍ ଖାଦ୍ୟ ମାନେ ପ୍ଲେଣ୍ଟି ଅଫ୍ ଭେଜିଟେବୁଲ୍ସ ଥିବ, ଗ୍ରୀନ୍ ଭେଜିଟେବୁଲ୍ସ ଥିବ, ଯେଉଁଦ୍ୱାରା କି ଫିଗର୍ଟା ବି ଆପଣମାନଙ୍କର ଠିକ୍ ହେଇକି ରହିପାରିବ। ତା ସାଙ୍ଗରେ ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିବ, ଭଲ ଜୋତାଟେ ପିନ୍ଧିବ, ଭଲ ବ୍ୟାଗ୍ଟେ ଧରିବ, ସବୁ ଜିନିଷ ଧରିକି ଗଲେ ଗୋଟେ ପର୍ସନାଲିଟିଟେ ତୁମେ ଲାଗିଯିବ ଯେ ୟେସ୍ ସି ଇଜ୍। ଯିବା ମ୍ୟାଡ଼ାମ ବ୍ୟାଗ୍ ପ୍ରଥମେ ଦେଖାନ୍ତୁ, ବ୍ୟାଗ୍ଟାକୁ କମ୍ପାନୀର ଧରିଛନ୍ତି, କଲର୍ ମୁଁ ତ ଦେଖିଲି, ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ। ଏଇଟା ଆକ୍ଚୁଆଲି ଦେଖନ୍ତୁ ମୋତେ ଟିକେ କଷ୍ଟଲି ବ୍ୟାଗ୍, ବ୍ରାଣ୍ଡେଡ୍ ବ୍ୟାଗ୍ ଧରିବାକୁ ବହୁତ ବହୁତ ଭଲ ଲାଗେ। ଏ ଝିଅଟା ଏଇ ବ୍ୟାଗ୍ଟା ଆକ୍ଚୁଆଲି ମୋ ଝିଅ, ବଡ଼ ଝିଅ ଆମେରିକାରେ ଅଛି, ସିଏ ମୋତେ ପ୍ରେଜେଣ୍ଟ କରିଛି, ଜାଣିଛି ମା ବହୁତ ଭଲ ପାଏ ବ୍ୟାଗ୍, ସେଥିଲାଗି ଏ ବ୍ୟାଗ୍ଟା ହେଉଛି ବର୍ବରି କମ୍ପାନୀର, ବହୁତ ଭଲ କମ୍ପାନୀଟା ଗୋଟେ। ସବୁବେଳେ ସେ ଯେତେବେଳେ ବି ଆମେରିକାରୁ ଆସୁଥିବ ମୋ ପାଇଁ ଗୋଟେ ବ୍ୟାଗ୍ ନେଇକି ଆସୁଥିବ, ଆଉ କସ୍ମେଟିକ୍ ମେଚେ ଧରିକି ଆସୁଥିବ। ମୋ ମା ତ ସୁନା ଭଲ ପାଏନି, ଶାଢ଼ୀ ଏଇଠିକି ଆସିଲା ପରେ ସମ୍ବଲପୁରୀ ଶାଢ଼ୀ କିଣିବ ମୋ ପାଇଁ, ନହେଲେ ବ୍ୟାଗ୍ ନିଶ୍ଚିତ ଭାବରେ ମୋ ପାଇଁ ସେ ଧରିକି ଆସିବ। ପ୍ରତିଥର ଆସିଲାବେଳକୁ ସେମିତି ବିଭିନ୍ନ କମ୍ପାନୀର ମୋ ପାଖରେ ବ୍ୟାଗ୍ ଅଛି, କିନ୍ତୁ ଏଇ ବ୍ୟାଗ୍ଟା ଧରିକି ଯିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଧିଅରେ ମୁଁ କ'ଣ କ'ଣ ରଖିଛି ଦେଖନ୍ତୁ, ୟେସ୍ ୟେସ୍ ବ୍ୟାଗ୍ରେ ଲକ୍ ବି ଅଛି, ମାନେ ବ୍ୟାଗ୍ଟାକୁ ସହଜରେ କିଏ ଖୋଲି ବି ପାରିବନି, ଆର ଗୋଟେ ଇଣ୍ଟରଲକ୍ ବି ଅଛି, କାହିଁକିନା ଆଧିଅରେ ମୁଁ ବହୁତ କଷ୍ଟଲି ଜିନିଷ ଗୁଡ଼ାକ ଧରେ, କେଉଁଠି ବି ରଖିଦେଇକି ପଳେଇଥିବି, ବ୍ୟାଗ୍ଟା ଚୋରି ହେଇଗଲେ ତ ଗଲା, କିନ୍ତୁ ଖୋଲି ପାରିବନି କିଏ, ସେମିତି ଟାଇପ୍ ଏଇଟା ବହୁତ କଷ୍ଟଲି ଥିବ ନିହାତି। ମୋ ଝିଅ ତ ମୋତେ କହିନି, କିନ୍ତୁ ମୋତେ ଲାଗୁଛି ଗିଫ୍ଟେଡ୍, ଆଉ ନିହାତି ଝିଅ ଦେଇଛି, ବଡ଼ ଝିଅ ସେ ବି ଚାକିରି କରୁଛି, ସେ ଦେଇଛି ପୁରା, ତ ଏଇଟା ତ ମୋତେ ଲାଗୁଛି ନିହାତି 1 ଲକ୍ଷ ଉପରେ ଥିବ ଏ ବ୍ୟାଗ୍ଟା। ହଁ, ତା ପାଖରେ ଇଣ୍ଡିଆନ୍ ଇଣ୍ଡିଆନ୍ କରେନ୍ସିରେ, ତା ପାଖରେ ବି ଆପଣ ବିଶ୍ୱାସ କରିବେନି, ମୋ ଝିଅ ପାଖରେ ବି ବହୁତ କଷ୍ଟଲି ବ୍ୟାଗ୍ ଅଛି। ମୋର ଗୋଟେ ଅନୁଭୂତି ତା ସାଙ୍ଗରେ ମୁଁ କହିବି, କୋଭିଡ଼ ସମୟରେ ବି ସେ ଦୁଇଜଣ ଯାକ ମୋ ଜ୍ୱାଇଁ ପୁଅ ମୋ ଝିଅ ଦୁଇଜଣ ଯାକ ବହୁତ ବଡ଼ ବଡ଼ ମାନେ ପୋଷ୍ଟ ଅଛନ୍ତି। ମୁଁ ତାକୁ ଥରେ କୋଶ୍ଚିନ୍ ପଚାରିଲି, ମାମା ତୁ ଏତେ କଷ୍ଟଲି ବ୍ୟାଗ୍ ଗୁଡ଼ା କାହିଁକି କିଣୁଛୁ, ମୋ ଜ୍ୱାଇଁଙ୍କ ନାଁ ହେଉଛି ଆକାଶ, କହିଲେ ମା ସେ ଦେଉଛନ୍ତି ମୋତେ ଗିଫ୍ଟ ତ କରୁଛନ୍ତି, ମୁଁ କ'ଣ କରିବି, ସେ ବି ବହୁତ ଭଲ ପାଏ। ମୁଁ କହିଲି କୋଭିଡ଼ ସମୟରେ ତ ମୋତେ କୁଆଡ଼େ ବୁଲିବାକୁ ଯାଉନୁ, କୋଭିଡ଼ ସମୟରେ କଥା କହୁଛେ ନା, ଆକାଶ ମୋତେ କହୁଛନ୍ତି ତୁ ବ୍ୟାଗ୍ଟା ଧରିକି ଏ ରୁମ୍ରୁ ସେ ରୁମ୍ରୁ ଚାଲିଲେ ତ ମୋର ପଇସା ଉଠିଗଲା। ମାନେ ତାଙ୍କର ଲଭ୍ଟା ହେଉଛି ଏମିତି, ସୁନାଟା ଖାଲି ଦେଇଦେବ ବଡ଼ ଜିନିଷ ନାହିଁ, କିନ୍ତୁ ତୁମର ଯେଉଁ ଜିନିଷ ଏବେ ଦେଖ ସୁନା ଗୋଟେ ମୁଁ ପିନ୍ଧିବି, ସୁନାଟାକୁ କେରି କରିବି, ଚୋର ଜଗିବ, କ'ଣ ଦରକାର ଅଛି, ମୁଁ ସୁନା ରୂପା ବିଲକୁଲ ଭଲ ପାଏନି, କିନ୍ତୁ ଏମିତି ଜିନିଷ ଗୁଡ଼ାକ ବହୁତ ଭଲ ପାଏ। ଭଲ ମୋବାଇଲ୍ଟେ ଧରିବି, ଦେଖ ଗୋଟେ ଆଇଫୋନ୍ଟେ ଧରିଛି ମୁଁ ବର୍ତ୍ତମାନ, ଆଇଫୋନ୍ ଗୋଟେ ଧରିଛି, ଓକେ ୟେସ୍, ଏବେ ଯେଉଁ ସୋଫା ସେଟ୍ଟା ବି ଦେଖୁଛନ୍ତି ମୋ ଇନକମ୍ରୁ, ମୋତେ ଆପଣମାନେ ଆସୁଛନ୍ତି ମୋର ସୁଟିଂ ବଗେରା ହେଉଛି, ଗୋଟେ ଭଲ ସୋଫା ସେଟ୍ଟା ମୁଁ ନିଜ ଇଚ୍ଛାରେ ପକେଇଲି। ପ୍ରାୟତଃ ଦେଖୁ ଯେ ଆପଣଙ୍କର ଶାଢ଼ୀ ହଉ କି କପଡ଼ା ଡ୍ରେସ୍ ବି ଆପଣ ପିନ୍ଧିଥାନ୍ତି, ଇଭିନ୍ ବ୍ୟାଗ୍ସ ବି ଦେଖିଛି ମ୍ୟାଡ଼ାମ, ଆପଣଙ୍କର ସବୁ ବହୁତ ଲାଇଟ୍ କଲର୍ର ଥାଏ, ପିଚ୍ କଲର୍ ହେଇଗଲା, କ୍ରିମ୍ କଲର୍ ହେଇଗଲା, ଡାର୍କ କଲର୍ ଆପଣ ବେଶୀ ପିନ୍ଧନ୍ତି। ମୋତେ ଭଲ ଲାଗେନି ଡାର୍କ କଲର୍ ଆକ୍ଚୁଆଲି, ମୋତେ ଯେତେ ଲାଇଟ୍ କଲର୍ ଗୁଡ଼ାକ ଟିକେ ମାନେ ବ୍ରାଇଟ୍ କଲର୍ ଯେଉଁଟାକି କହନ୍ତି ସେଇଟା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ, ସେଥିଲାଗି ସେମିତି କଲର୍ ମୋ ଝିଅ ବି ଜାଣିଛି ମୋ ଟେଷ୍ଟ ୟେସ୍ ୟେସ୍। ମୋର ଆଉ ଗୋଟେ ଅନୁଭୂତି ବି ମୁଁ କହିବି, ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ହେଇଥିଲା ମୋର ଯେତେବେଳେ ଭାଇରାଲ, ମୁଁ ସବୁବେଳେ ମୋ ନିଜ ମୋବାଇଲ୍ରେ ଟିକେ କରୁଥିଲି, ଯେତେବେଳେ ପ୍ରଫେସନାଲ୍ ଭିଡ଼ିଓରେ କଲି ମାନେ ଡିଜିଟାଲ୍ ଟିମ୍କୁ ଡାକିରି କ୍ୟାମେରା ଟିମ୍କୁ ଡାକିରେ, ସେଇ ଶାଢ଼ୀଟା ମୋ ଝିଅ ଦେଇଥିଲା, ଓକେ, ସେଇ ଶାଢ଼ୀଟା ପିନ୍ଧିକିରି ମୁଁ ଗୋଟେ ପଖାଳ ଥାଳି ଗୋଟେ କରିଥିଲି, ଫାଷ୍ଟ ଡେ ହିଁ 1 ମିଲିୟନ୍ ଭ୍ୟୁ ଗଲା।
ମୋ ଝିଅକୁ କହିଲି ମାମାରେ ତାକୁ ମଜାରେ କହିଲି ମାମାରେ ତୁ ଯେଉଁ ମୋତେ ଶାଢ଼ୀଟା ଗିଫ୍ଟ କରିଥିଲୁ ନା ସେଇଟା ମିଲିୟନ ଭ୍ୟୁ ଯାଇଛି ମୋତେ ସବୁବେଳେ ଏମିତି ଗୋଟେ ଶାଢ଼ୀ ଗିଫ୍ଟ କରେ ମୋ ଝିଅ ହସିଲା କଥା ତ ବହୁତ ବଢ଼ିଲା ସେ ମ୍ୟାଡ଼ାମ ବହୁତ କିଛି କଥା ହେଇଗଲେ ବହୁତ ସ୍ମୃତି ବି କହିଲେ ବହୁତ ଡେପ୍ କଥା ବି ମ୍ୟାଡ଼ାମ କହିଲେ ଝିଅ ଜ୍ୱାଇଁଙ୍କ ସ୍ମୃତି କହିଲେ ମ୍ୟାଡ଼ାମ ଏବେ ଦର୍ଶକଙ୍କ ୱେଟ୍ କରିବେନି ଆପଣଙ୍କ ବ୍ୟାଗ୍ ଭିତରେ ରୋଜି ମ୍ୟାଡ଼ାମ କ'ଣ କ୍ୟାରି କରନ୍ତି ସେଇଟା ଦେଖିବେ ମ୍ୟାଡ଼ାମ ଷ୍ଟାର୍ଟ କରନ୍ତୁ ସିଓର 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 ବର୍ତ୍ତମାନ ଦେଖନ୍ତୁ ସର୍ବପ୍ରଥମେ ପ୍ରଥମେ କହିବି ମୋର ଗୋଟେ ଆଇଫୋନ ଚାର୍ଜରଟା ଯଦି ନଥିବ ସବୁ କାମ ବନ୍ଦ ନିହାତି ମୋର ଆଇଫୋନର ଚାର୍ଜର ମୁଁ ତିନିଟା ରଖିଛି ଗୋଟେ ମୋର ପର୍ସରେ ଥାଏ ଆଉ ଗୋଟେ ମୋର ଉପରେ କିଚେନରେ ଥାଏ ଆଉ ଗୋଟେ ତଳେ ମୋର ବେଡ୍ରୁମ୍ରେ ଥାଏ ମୁଁ ଚାର୍ଜରଟା ଫାଷ୍ଟରେ ପକାଏ ଯୁଆଡ଼େ ବି ଯିବି ଯଦି ଚାର୍ଜ ନଥିଲା ମାନେ ଗଲି ମୋ କାର୍ରେ ମୋତେ ଚାର୍ଜିଂ ହୁଏ କିନ୍ତୁ ଟିକେ ସ୍ଲୋରେ ହୁଏ ଯେତେବେଳେ କି ଚାର୍ଜଟା ନିହାତି ମୋର ହେବା ଦରକାର ଓକେ ସେଇଟା ତ ମୋର ଚାର୍ଜର ଗୋଟେ ନିହାତି ରହିଲା ଆଇଫୋନର ତାପରେ ମୁଁ ଯେ ବହୁତ ଜାଗାରେ ମୁଁ ସୁଟିଂ ପାଇଁ ଯାଏ କିଛି ବି ହେଇଥିବ ମୋର ଗୋଟେ କିଟ୍ ଗୋଟେ ମୁଁ ନିହାତି ମୁଁ ସେଠି ଧରିକି ଯାଇଥାଏ ମେକଅପ୍ କିଟ୍ଟା ମେକଅପ୍ କିଟ୍ରେ ମୁଁ ରଖିଥାଏ ଗୋଟେ କ'ଣ କ'ଣ ରଖିଥାଏ ଯଦି ଦେଖନ୍ତୁ ମୁଁ ସେଇଟା ଦେଖେଇବି ନେଚୁରାଲ ବହୁତ ଲାଇଟ୍ କିନ୍ତୁ ଯାହା ହେଲେ ମୋତେ ଟିକେ ଲିପଷ୍ଟିକ୍ ଟିକେ ତ ଅଳ୍ପ ମୁଁ ଅଳ୍ପ ଅଳ୍ପ ନିଏ ଦେଖନ୍ତୁ ପାନିଆ ଗୋଟେ ନିହାତି ରହିବ ହିଁ ରହିବ ତା ଦେହରେ ଓକେ ମୋର ଟିକିଲି ପ୍ୟାକେଟ୍ଟା ରହିବ ଟିକିଲି ପ୍ୟାକେଟ୍ ଯେଉଁ କଲର କିଏ ଗୋଟେ ଶାଢ଼ୀଟା ଦେଲା ସେଇଟା ପିନ୍ଧିବା ପାଇଁ ବୋଲି ସେ କଲର ଟିକିଲିଟା ଯେଉଁ ନଥିବ ସବୁ କଲର ଟିକିଲି ଏକଦମ ଥାଏ ଟିକିଲି ପ୍ୟାକେଟ୍ଟା ମୋର ନିହାତି ରହିବ ହିଁ ରହିବ ଗୋଟେ ସବୁ ଶାଢ଼ୀକୁ ମ୍ୟାଚିଂ ହେଲାବେଳେ ଗୋଟେ ଲିପଷ୍ଟିକ୍ ରହିବ ଏଇଟା ମ୍ୟାକ୍ କମ୍ପାନୀର ମ୍ୟାକ୍ ମୁଁ ଟିକେ ବ୍ରାଣ୍ଡେଡ଼୍ ଭଲ ପାଏ ମୁଁ କହିଲି ପରା ମୋର ଡ୍ରେସ୍ ବି ଦେଖିବ ସବୁ କଷ୍ଟଲି ମୁଁ ଚାରିଟା ଜାଗାରେ ଗୋଟେ କିଣିବି କିନ୍ତୁ ବ୍ରାଣ୍ଡେଡ଼୍ କିଣିବି ମୁଁ ବିଲକୁଲ କମ୍ପ୍ରମାଇଜ୍ କରିବି ନାହିଁ ମୁଁ ମୋର ସବୁବେଳେ ଏଇଟା ମୁଁ ରଖିଛି ଗୋଟେ ଦେଖନ୍ତୁ ମୁଁ ଟିକେ ରେଡ଼୍ ଆଜି ବି ଲଗେଇଛି ରେଡ଼୍ କଲର୍ଟା ଏଇଟା ଧରିକି ବୁଲେ ରେଡ଼୍ କଲର୍ଟା ବୁଲେ ଆଉ ଗୋଟେ ଲାଇଟ୍ କଲର୍ଟି ବି ଧରିଥାଏ ଓକେ ଦୁଇଟା ଧରିଥାଏ ମୁଁ ଓକେ ଆଉ ଗୋଟେ ମୁଷ୍ଟା ମୁଁ ଲଗାଏ ସବୁବେଳେ ଲେକ୍ମିର ଏଇଟା ଥାଏ ମୋର ଏଇ ମୁଷ୍ଟା ମୁଁ ସବୁବେଳେ କ୍ୟାରି କରେ ମୋତେ ଏ କଲର୍ଟା ସୁଟ୍ କରେ କେଉଁଠି ବି ଟିକେ ମେକଅପ୍ ନହେଲେ ମୋତେ ଟିକେ ମୁଷ୍ଟା ଲଗେଇ ସ୍କିନ୍ ଟୋଟ୍ ସେଇଟା ଗୋଟେ ଧରିଥାଏ ମୁଁ ଗୋଟେ ମୁଷ୍ଟା ବି ଧରିଥାଏ ତାପରେ ମୋର ଗୋଟେ ନିହାତି ଗୋଟେ ଇଏ ବ୍ରସ୍ ଗୋଟେ ଥାଏ ଗୋଟେ ସେଡ଼ୋ ଲଗେଇଲି ନହେଲେ କ'ଣ ବି ଲଗେଇଲି ସବୁ କଲର୍ ମୋତେ ମ୍ୟାଚିଂ ହେଲା ଭଳିଆ ଗୋଟେ ସବୁ କଲର୍ ଆଇସେଟ୍ ଏଇଟା ଗୋଟେ ସବୁଥିରେ ମୁଁ ୟୁଜ୍ କରିପାରେ ନିଜେ ହିଁ ଟିକେ ମୋତେ ବେଶୀ ଜଣା ନାହିଁ କିନ୍ତୁ ନିହାତି ବର୍ତ୍ତମାନ ଯେହେତୁ ବାହାରକୁ ଯାଉଛି ବହୁତ ସାରା ହେଉଛି ମୁଁ ନିଜେ ନିଜେ ଟିକେ ଲଗେଇଦିଏ ଓକେ ତା ପାଇଁ ଗୋଟେ ବ୍ରସ୍ ବି ଧରିଥାଏ ନିହାତି ଓକେ ମୋର ଗୋଟେ କ୍ଲିପ୍ ଗୋଟେ ସବୁ କଲର୍କୁ ସବୁ ଶାଢ଼ୀ ଖେଳାବେଳେ ଗୋଟେ କ୍ଲିପ୍ଟେ ବି ଧରିଥିବେ ୟେସ୍ ମଲ୍ଟି କଲର୍ ଗୋଟେ କ୍ଲିପ୍ ବି ସବୁବେଳେ ଥାଏ ଓକେ ତାପରେ ଆଇ ଲାଇନର୍ ଗୋଟେ ଥାଏ ଆଇଲାଇନର୍ ବି ଏଇଟା ବି ମ୍ୟାକ୍ ମୁଁ ଟିକେ ମ୍ୟାକ୍ ପିନ୍ଧିବାକୁ ମାନେ ୟୁଜ୍ କରିବାକୁ ବହୁତ ଭଲ ପାଏ ଏଇଟା ହେଉଛି କନସିଲର୍ଟା କେତେବେଳେ କ'ଣ ଦରକାର ପଡ଼ିଲା କନସିଲର୍ ଗୋଟେ ୟୁଜ୍ କରେ ଓକେ ଏଇଟା ହେଉଛି କାଜଲ ଆଉ ଟିକେ ସେଫ୍ଟି ପିନ୍ ବି ପକେଇଥାଏ ନିହାତି ସେଫ୍ଟି ପିନ୍ ଟିକେ ପକେଇଥାଏ ଆଉ ଟିକେ ଇଏ ବି ଥାଏ ମୋର ଯେଉଁ ଖୋସା ଫୋସା ପକେଇବି ଯଦି ତା ପାଇଁ ଯେତେ ଯଦି ବଡ଼ ପାର୍ଟି ଥିଲା କିନ୍ତୁ ରେଗୁଲାର ଏଗୁଡ଼ାକ ନିହାତି ମୁଁ ଧରିବି ହିଁ ଧରିବି ସେଫ୍ଟି ପିନ୍ ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଶାର୍ଟଟେ ପିନ୍ଧିବାକୁ ଥିଲେ ଓକେ ଏତିକି ରହିଲା ଜିନିଷଟା ମୋତେ ବହୁତ ଭଲ ଲାଗେ ଓକେ ମୋର ପର୍ସ ଏକ୍ଜାକ୍ଟଲି ମୋର ଟିକେ ବେଶୀ ମୋ ପଇସା କ୍ୟାରି କରେନି କିନ୍ତୁ ମୋର ଯେତେ ସବୁ କାର୍ଡ଼ ଫାର୍ଡ଼ ସବୁଯାକ ଆଦ୍ରେସ୍ରୁ ଥିବ ମୋର ICICI ବ୍ୟାଙ୍କର କାର୍ଡ଼ ଅଛି ଷ୍ଟେଟ୍ ବ୍ୟାଙ୍କର କାର୍ଡ଼ ଅଛି ଆକ୍ସିସ୍ ବ୍ୟାଙ୍କର କାର୍ଡ଼ ଅଛି ମୋର କାର୍ଡ଼ ଗୁଡ଼ାକ ଧରିକି ମୁଁ ସବୁବେଳେ ବୁଲୁଥିବି ହେଲା ସବୁ ଏଇଟା ମୋ ଝିଅ ହିଁ ଆଣିଥିଲା ଝିଅ ଦେଇଥିଲେ ମାନେ ସବୁବେଳେ ମୋର ୱାର୍ଡ୍ରପ୍ଟା କେତେବେଳେ ତୁମକୁ ଦେଖେଇବି ମୋର ସବୁ କଲର୍ର ପର୍ସ ଅଛି ମୋ ଝିଅ ସବୁବେଳେ ଦେଇଛି ମୁଁ ତାକୁ ଗୋଟେ କହିଦେବି ମୁଁ ଧାନ ଗୋଟେ ଶାଢ଼ୀଟେ ପିନ୍ଧିଛି ମୋ ଝିଅ ମୋତେ କହିବ ମାମା ତୁ ଏ ଶାଢ଼ୀଟା ପିନ୍ଧିଛୁ ଗ୍ରୀନ୍ କଲର୍ର ପର୍ସ ତୋ ପାଖରେ ନଥିବ ମୁଁ କହିଲି ନା ବାପା ତାର କି ସାଙ୍ଗ ଆସିଲାଠୁ ନହେଲେ ସିଏ ଆସିଲାଠୁ ନହେଲେ ଜୋଇଁ ଆସିଥିଲେ ଏବେ ତା ହାତରେ କେତେଗୁଡ଼ା ପର୍ସ ସବୁଯାକ ପର୍ସ ସିଏ ଦେଇଛି ମୋତେ ଏକ୍ଜାକ୍ଟଲି ସବୁ ଜାଗାରେ ମୋର ଅଛି ଏମିତି କଲର୍ ବ୍ଲାକ୍ ଗୋଟେ ଏଇଟା ଗୋଟେ କେତେଟା କଲର୍ ଅଛି କିନ୍ତୁ ଏଇଟା କଲର୍ଟା ମୋତେ ସବୁବେଳେ ନେବା ପାଇଁ ଭଲ ଲାଗେ ସବୁବେଳେ କ୍ୟାସ୍ ବି ଅଳ୍ପ ରଖିଥାଏ ମୋର ଯାହା ଡକ୍ୟୁମେଣ୍ଟ ଗୁଡ଼ାକ ବି ରଖିଥାଏ କାର୍ଡ଼ ବି ରଖିଥାଏ ସବୁଯାକ ଜିନିଷ ମୋ ଆଧାରରେ ରଖିଥାଏ ମୋର ସବୁଯାକ ଆଧାରରେ ଯେମିତି ହେଲେ ଥିବ ମୋର ଦେଖନ୍ତୁ ଭୋଟର ଆଇ ଡି କୁହନ୍ତୁ ଆଧାର କାର୍ଡ଼ କୁହନ୍ତୁ ଆଧାର କାର୍ଡ଼ଟାକୁ ମୋତେ ଛୋଟ କରିକି ରଖିଛି ଓକେ ଭୋଟର ଆଇଡ଼ିଟା ମୋତେ ରଖିଛି ସବୁ ଜିନିଷ ସବୁ କାର୍ଡ଼ ଫାର୍ଡ଼ ସବୁ ଜିନିଷ ମୋ ଆଧାରରେ ଥାଏ ପର୍ସଟା ଯେମିତି ହେଲେ ମୁଁ ଯେଉଁ ପର୍ସ ବି ନେବି ଏ ପର୍ସଟା ବାହାର କରିକି ଫାଷ୍ଟ ରଖିବି ଓକେ ତାପରେ ଆଉ ଗୋଟେ ମୋର ବହୁତ ବଡ଼ ଭଲ ଅଭ୍ୟାସ ଗୋଟେ ମୋର ସବୁବେଳେ ଅଛି ମୋର ପାଣି ବଟଲ୍ ଗୋଟେ ସବୁବେଳେ ରହିବ ଛୋଟ ପାଣି ବଟଲ୍ ଗୋଟେ ମୁଁ ଏକାଥରେ ପାଣି ପିଇପାରେନି କାହିଁକି ବାହାରକୁ ଯିବି ଯଦି ୱାସରୁମ୍ ପ୍ରୋବ୍ଲେମ୍ ହେବ ସବୁ ହେବ ମୁଁ ଢୋକେ ଢୋକେ ପାଣି ସବୁବେଳେ ପିଏ ହଁ ୱାସରୁମ୍ ସବୁ ଲେଡ଼ିଜ୍ ମାନଙ୍କର ମାନେ ଜେଣ୍ଟସ୍ ମାନେ ସିନା କେଉଁଠି ଗଲେ
ଯେ ପଳେଇବେ, କିନ୍ତୁ ଲେଡ଼ିଜ୍ ମାନଙ୍କ ପାଇଁ ଅସୁବିଧା ହୁଏ। ହେଲେ ପାଣି ବଟଲଟା ଥାଏ, ଜଷ୍ଟ ଢୋକେ ଢୋକେ ପିଉଥିବେ, ଫେରିଲାବେଳୁ ଘରୁ ଫେରିଲାବେଳୁ ପୁରା ପାଣି ବୋତଲ ଫିନିଶ୍ କରିଦେବେ। ପାଣି ବୋତଲଟା ଯେମିତି ହେଲେ ରହିବ ମୋର, ଏକ୍ଜାକ୍ଟଲି। ଆଉ ଗୋଟେ ମୋର ଗୋଟେ ଜୁଏଲେରୀ, ମୁଁ ତ ସୁନା ଭଲ ପାଏନି, ଗୋଟେ ଜୁଏଲେରୀ କ'ଣ ବି ଗୋଟେ ମୋର ପର୍ସରେ ଥିବ, ଏମିତି ଛୋଟ ଛୋଟ ବକ୍ସରେ ଗୋଟେ ଗୋଟେ ଜୁଏଲେରୀ ମୁଁ ରଖିଥାଏ। ଏମିତି ଏମିତି ଗୋଟେ ମୁଁ ଜୁଏଲେରୀ ରଖିଛି, ଦେଖ ଏଇଟା ଗୋଟେ ସବୁ ଶାଢ଼ୀରେ ଯିବ, ସବୁ ଶାଢ଼ୀରେ ଯିବ। ମୁଁ ଏମିତି ଗୋଟେ କଲର୍ଟେ ପୁରା ରଖିଛି ଯେଉଁଟାକି ସବୁ ଶାଢ଼ୀରେ, ହଁ ନେକ୍ ପିସ୍ଟା, ନେକ୍ ପିସ୍ଟା ଏଇଟା ଇୟରିଙ୍ଗ ବି ଅଛି, ଇୟରିଙ୍ଗ ବି ଅଛି। ସେଟ୍ ଏଣ୍ଟାୟାର ସେଟ୍ଟା ଗୋଟେ ମୁଁ ରଖିଥାଏ, ପୁରା ଇୟରିଙ୍ଗଟା ବି ଅଛି, ସେ ଅନୁସାରେ ମୁଁ ରଖିଥାଏ ଏକଦମ। ଏଇଟା ସବୁ ଶାଢ଼ୀରେ ସବୁ ଡ୍ରେସ୍ରେ ଯାଇପାରିବ, ସେମିତି ଗୋଟେ ସେଟ୍ଟା ମୋତେ ମୋର ସବୁବେଳେ ଥାଏ। ସିମ୍ପଲ ମେକଅପ୍ ନେଉଛନ୍ତି, ଆପଣଙ୍କର ଜୁଏଲେରୀ କହିନିଅନ୍ତୁ, କପଡ଼ା କହିନିଅନ୍ତୁ, ସେଗୁଡ଼ା ବି ମ୍ୟାଡ଼ାମ ସବୁ ବହୁତ ଡିସେଣ୍ଟ ଆଉ ସିମ୍ପଲ। ତା ସହିତ ମ୍ୟାଡ଼ାମ ଆପଣଙ୍କୁ କଲାବରେସନ୍ର ବି ବହୁତ ସାରା ଭିଡ଼ିଓଜ୍ ବି ଆମେ ଆପଣଙ୍କର ଦେଖୁଛୁ, ସେଲନ୍ ହେଇଗଲା, ବହୁତ ସାରା ପାର୍ଲର ହେଇଗଲା, ବହୁତ ଜାଗାକୁ ଆପଣ କଲାବରେସନ୍ ପାଇଁ ବି ଡକା ହେଉଛି। ତ ମ୍ୟାଡ଼ାମ କେମିତି କ'ଣ ହ୍ୟାଣ୍ଡେଲ କରୁଛନ୍ତି, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ବାପା, ଲୋକଙ୍କର ଭଲ ପାଇବା ଏତେ ପରିମାଣରେ ଅଛି, ତାପରେ ଗୋଟେ ଜିନିଷ କାମଟେ କଲାବେଳକୁ ମାନେ ଏତେ ଭ୍ୟୁ ଯିବ, ଏତେ ଲୋକଙ୍କର ଭଲ ପାଇବା ଯିବ, ଯିଏ ବି ମୋତେ କଲାବୋରେସନ୍ କରିଥିବ ସେମାନେ ବି ଖୁସି ହୁଅନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗେ। ମୋର ପର୍ସରେ ଆଉ ଗୋଟେ ବଡ଼ ଜିନିଷ ମୁଁ କହିବି, ମୋର ଗୋଟେ ମୁଁ ଦେଖିଥିବେ ସବୁ ଭିଡ଼ିଓରେ ମୋର ଗୋଟେ ଚଷମା ନିହାତି ଗୋଟେ ଥାଏ, ଖରାରେ ବି କାମ କରିବାକୁ ପଡ଼େ, ଯାହା ବି ଥିବ ଚଷମା ଗୋଟେ ନିହାତି ମୁଁ ପକେଇବି ହିଁ ପକେଇବି। ଏଇଟା ମୋର ରେବାନ୍ କମ୍ପାନୀର, ନହେଲେ ମୋ ଝିଅ ବି କେତେବେଳେ ଚଷମା ବି ଦେଇଦିଏ, ଏଇଟା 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 କିନ୍ତୁ ମୁଁ କିଣିଥିଲି ଝିଅଙ୍କର, ମୋ ସାନ ଝିଅ ବି ପଠେଇଦିଏ, ସାନ ଝିଅ ବି ବହୁତ ଜିନିଷ ପଠେଇଦିଏ ମୋର ଚଷମାଟା। ଓକେ ଏଇଟା ଗୋଟେ ମଲ୍ଟି କଲର୍ ଚଷମାଟା ଗୋଟେ ଅଛି, ଓକେ ଏଇଟା ଗୋଟେ ଧନ୍ୟ। ମୋର ଆକ୍ଚୁଆଲି ଚଷମା ପିନ୍ଧିବାର ଉଦ୍ଦେଶ୍ୟ, ମୁଁ ଏମିତି ପାୱାର ଚଷମା ପିନ୍ଧେନି, ମୋର ଆଖିରେ ଗୋଟେ ରେଟିନାର ପଛପଟେ ଗୋଟେ ମାସ୍କଟେ ହେଇଥିଲା ବହୁତ ପୂର୍ବରୁ, ସେ ମାସ୍କଟାକୁ ଅପରେସନ୍ କରାହେଇଥିଲା। ମୋତେ କେତେଟା ଭିଡ଼ିଓରେ କିଛି କିଛି ଲୋକ କହିଛନ୍ତି ମ୍ୟାଡ଼ାମ ଚଷମାଟା କାଢ଼ିକିରି କରନ୍ତୁ, ମୋତେ ଡକ୍ଟର କହିଛନ୍ତି ଖରାକୁ ଗଲା ମାତ୍ରକେ ନିହାତି ଚଷମାଟା ପିନ୍ଧିବ, ସେଥିଲାଗି ମୁଁ ଚଷମା ଗୋଟେ ନିହାତି ମୋର ଆବଶ୍ୟକ, ନହେଲେ ଆଖି ଗୁଡ଼ା ବିନ୍ଧେ ପୁରା ମୋର। ଭିଡ଼ିଓ କରୁଛି ସେଥିଲାଗି ମୋତେ ବହୁତ କଷ୍ଟ ହୁଏ ରେ ମା, ଆସୁ ଆସୁକି ସଙ୍ଗେ ସଙ୍ଗେ ପାଣି ମାରେ ମୁହଁରେ, ସେ ତ ଚଷମା ପିନ୍ଧି ତ କରିପାରିବିନି, ଲୋକ ପୁଣି ଆଉଥରେ କ'ଣ ଲେଖିବା ଆରମ୍ଭ କରିଦେବେ, ରୋଜି ମ୍ୟାଡ଼ାମ ଷ୍ଟାଇଲ୍ ହେଇଗଲାଣି, ଏଇଟା ହେଲାଣି। କିନ୍ତୁ ଅଧିକାଂଶ ବାହାରକୁ ଗଲା ମାନେ ଆପଣ ଦେଖିବେ ନିହାତି ମୁଁ ଚଷମା ପିନ୍ଧିବି ପିନ୍ଧିବି, ନହେଲେ ଏ ଆଖିଟା ଦେଖିବି ଏଇଟାର ଗୋଟେ ମାନେ 4 hours ଗୋଟେ ସର୍ଜରୀ ହେଇଥିଲା, ଏଇଠି ଗୋଟେ କଟା ହେଇଥିଲା, ଏକଦମ କଟା ହେଇକିରି ରେଟିନାର ପଛପଟେ ଗୋଟେ ଏଡ଼ିକି ମାଂସଟେ ଥିଲା, ଏକଦମ ଆଖିଟା ପୁରା ଆଗକୁ ବାହାରି ଯାଇଥିଲା। ଏଇଟା ପୁଣି କେବଳ ଘଟଣା ଯେ ଏଇଟା ହେବ ପ୍ରାୟ 2003-04 ଘଟଣା, ସେତେବେଳକୁ ଏ ଅପରେସନ୍ଟା ହେଇଥିଲା, ଓକେ। ତାପରେ ଆଉ ଗୋଟେ ଭଲ ଜିନିଷ ମୁଁ କହିବି, ମୁଁ ଯୁଆଡ଼େ ଯାଏ ମୋ କିଚେନ୍ର ମୋର ଯେଉଁ ବିଲ୍ ବହିଟା ମୁଁ ଧରିକି ଯାଇଥାଏ, କେଉଁଠି ଗୋଟେ ଅର୍ଡ଼ର ଆସିଲା, ମୋର ଫୋନ୍ ଆସିଲା, ସଙ୍ଗେ ସଙ୍ଗେ ବିଲ୍ କାଟିକି ମୋତେ ଦେଇଦିଏ। ମୁଁ ଯେଉଁଠି ଥାଏ ମୋର ବିଜନେସ୍ ମୋତେ ଚାଲିଥାଏ, କାହିଁକିନା ମୁଁ ଯେଉଁଠି ରହିବି 3-4 ଘଣ୍ଟା ଲାଗିଯାଏ, ଏକଦମ ସେ ସମୟରେ ଯଦି କାମ ନ କରିପାରି ହେବ କେମିତି, ସେଥିଲେ ବିଲ୍ ବହି ଥାଏ, ତା ସାଙ୍ଗରେ ଗୋଟେ ପେନ୍ଟେ ବି ମୋ ସାଙ୍ଗରେ ନିହାତି ଥାଏ, ବିଲ୍ ବହି ଆଉ ପେନ୍ ନିହାତି ଥିବ ତା ସାଙ୍ଗରେ, କାହିଁକିନା ସଙ୍ଗେ ସଙ୍ଗେ ମୋତେ କାମ କରିବାକୁ ସୁବିଧା ହୁଏ। ତା ଛଡ଼ା ମୁଁ ସବୁଠେ କହିବି, ମୁଁ ଟିକେ କଫି ବହୁତ ଭଲ ପାଏ, କଫି ଟିକେ ଗୋଟେ କଫି ପାଉଚ୍ ଗୋଟେ ପଡ଼ିଥିବ ମୋ ସାଙ୍ଗରେ, କ୍ଷୀର ନ ମିଳିଲେ ମଧ୍ୟ ଗରମ ପାଣିରେ କଫି ପାଉଚ୍ରେ ପଡ଼ିଗଲା ବ୍ଲାକ୍ କଫି, ବ୍ଲାକ୍ କଫି ପିଇଦେବି। ଯଦି କ୍ଷୀର ମିଳିଲା ଭଲ କଥା ନା, ଗୋଟେ ଜର୍ନି କରିକି ଯାଉଛି, ସେ କେବଳ ଚା କରୁଛି କଫି କରୁନି, ସେ ଦୋକାନୀବାଲା, ତା ସାଙ୍ଗରେ କ୍ଷୀର ଥିବ, ତା ପାଖରେ କଫି ପାଉଡ଼ର ନଥିବ, ଯଦି ମୁଁ କଫି ପାଉଡ଼ରଟା ଦେଇଦେଲି, ଆଉ ତା ପାଉଚ୍ ସବୁବେଳେ ମୋର ପଡ଼ିଥିବ ଫର୍ସ ନିହାତି। ଆଉ ମୁଁ ଗୁଡ଼ରେ ଖାଇବାକୁ ଭଲ ପାଏ, ଚିନିଟା ଯେତେ ପାରେ ଏଫୋର୍ଡ଼ କରେ, ଏମିତି ଗଲେ କିଏ ଗୋଟେ ଭୋଜିଭାତ ଗଲେ ଖାଇଦିଏ, କିନ୍ତୁ ମୁଁ ନିହାତି ଗୁଡ଼ରେ ହିଁ କଫି ହେଉ କି ମୋର ଯେଉଁଟା ବି ମୋ ଘରେ ଥିବା, ଯଦି ମୁଁ ଖାଇବା ଜିନିଷ କରିବି ମୁଁ ଗୁଡ଼ରେ ଖାଏ, ଏଇଟା ରାମଦାବଙ୍କର ଗୁଡ଼ ହେଉ କି ସୁଗର ଫ୍ରିର ଗୁଡ଼ ହେଉ, ଗୁଡ଼ଟା ମୁଁ ନିହାତି ଖାଏ। ମୋତେ ଯଦି କିଏ କହିବ ଆପଣ କାହିଁକି ଏ ଫିଗର୍ଟାକୁ ମେଣ୍ଟେନ୍ କରୁଛନ୍ତି, ଇଏ କରୁଛନ୍ତି, ତା'ର ରାଜ ହେଉଛି ଗୁଡ଼ରେ ମୁଁ ନିହାତି ଖାଏ, ପୁରାପୁରି ଗୁଡ଼ରେ ଖାଏ, ଓକେ। ତା ସାଙ୍ଗରେ ମୋର ଗୋଟେ ମେଡ଼ିସିନ୍ ନିହାତି ପଡ଼ିଥାଏ ବେଳେବେଳେ, ମେଡ଼ିସିନ୍ କାହିଁକିନା ମାନେ ଏଇଟା ହେଉଛି ମୋର ଏସିଡ଼ିଟି ପାଇଁ, ଗ୍ୟାସ୍ ହେଇଯାଏ, ମୁଁ ଗୋଟେ କାମରେ ରହିଗଲି, ଏକ୍ଜାକ୍ଟଲି ଟ୍ରାଭେଲ୍ କରୁଛି, ମୁଁ ଖାଇନଥିବି କିଛି, ଗ୍ୟାସ୍ ହେଇଯାଏ, ସେଥିଲାଗି ଗୋଟେ ଗ୍ୟାସ୍ ମେଡ଼ିସିନ୍ ନିହାତି ଗୋଟେ ପଡ଼ିଥିବ ମୋ ପର୍ସରେ। ବହୁତ ଜଣ ଗ୍ୟାସ୍ ହେବ, ମୁଣ୍ଡ ବୁଲେଇବ, ବାନ୍ତି ହେବ, ମୋର କାମ ସବୁ ଅଟକି ଯିବ, ଏଇ ଜିନିଷଗୁଡ଼ା କାହିଁକି ମୁଁ ପ୍ରିକସନ୍ ନେବିନି, ଏଇଟା ଡକ୍ଟରଙ୍କୁ ଆଡ଼ଭାଇସ୍ କରିକି ନିହାତି ମୁଁ ଗୋଟେ ଗ୍ୟାସ୍ ମେଡ଼ିସିନ୍ ଗୋଟେ ଧରିଥିବି ନିହାତି, ଓକେ। ତା ସାଙ୍ଗରେ ମୋର ଗୋଟେ ଥିବ କ୍ରିମ୍ ଗୋଟେ ନିହାତି ଥିବ, ମାନେ ଶୀତଦିନେ ହାତଟା ହଉ କି କ'ଣ ଭାରି ମଶ୍ଚରାଇଜର ଭାରି ଏକ୍ସପୋଜ୍ ହେଉଛି ନା, ମୁଁ ଗୋଟେ ମଶ୍ଚରାଇଜର କ୍ରିମ୍ଟେ ହେଉଛି କ'ଣ ହେଲେ ଗୋଟେ ଛୋଟିଆ, ଦେଖନ୍ତୁ ପର୍ସରେ ସବୁ ଜିନିଷ କେରି ହେବନି, ଏଇଟା ଗୋଟେ ବାହାରେ ରଖିଥିବେ, କିଟ୍ ଭିତରେ ରଖିନଥିବେ, ହଠାତ୍ ହାତ ପୂରୁ ଯେମିତି ବାହାରିବ, ନିଭିଆ ଯେଉଁଟା ବି ହଉ, ମୁଁ ଗୋଟେ ନିଭିଆଟା ମୋତେ ବହୁତ ଭଲ ଲାଗେ, ମାନେ ସେଇଟା ସବୁବେଳେ ସଫ୍ଟ ଥାଏ, ରିଏଲି ସଫ୍ଟ ଥାଏ, ମୋତେ ବହୁତ ଭଲ ଲାଗେ ଏଇଟାକୁ ଧରିବା ପାଇଁ, ଏକ୍ଜାକ୍ଟଲି ତା ସାଙ୍ଗରେ ମୋର ଆଇଫୋନ୍ରେ ହିଁ
ଆଇର ଇୟରପଡ଼୍ଟା ବି ରଖିଥିବେ ନିହାତି ଯେତେବେଳେ ଦରକାର ପଡ଼ିବ। ଓକେ, ଗୀତ ଶୁଣିବାକୁ ବହୁତ ଭଲ ପାଏ। ମୋର ଯେତେବେଳେ ଭିଡ଼ିଓ ଗୁଡ଼ାକ ପଡ଼େ ମୋତେ ଡିଜିଟାଲ ଟିମ୍ କହିବେ ମ୍ୟାଡ଼ାମ ଗୋଟେ ଗୀତ ବାଛିକି ଦିଅନ୍ତୁ, ମୋତେ ଗୋଟେ ଓଡ଼ିଆ ଗୀତ ବାଛିକି ଦେବି। ସେମାନେ ବେଳେବେଳେ ବାଛନ୍ତି, ମୋତେ ବି କହିଦେବେ ସଙ୍ଗେ ସଙ୍ଗେ ସର୍ଚ୍ଚ କର ସଙ୍ଗେ ସଙ୍ଗେ। ଯଦି ଲୋକ ବସିଥିବ ମାନେ ସାଉଣ୍ଡଟା ଦେଖିଦେବେ, କରିପାରିବେନି, ଇୟରପଡ଼୍ଟା ଲଗେଇକି କରିଦିଏ, ଦେଖିଦିଏ। ଓକେ, ୟେସ୍ ୟେସ୍। ଆ ସାଙ୍ଗରେ ମୋର ସାଙ୍ଗରେ ଟିକେ ନିହାତି ମୋର ଡ୍ରାଇ ଫ୍ରୁଟ୍ସ ଟିକେ ଥାଏ ଛୋଟିଆ ଡବାଟାରେ। କେତେବେଳେ ଭୋକ ଲାଗିଲା କିଛି ଗୋଟେ ଖାଇପାରିଲିନି, ଗ୍ୟାସ୍ ହେଇଗଲା, କାଜୁ ଟିକେ, କିସମିସ୍ ଟିକେ, ଆଲମଣ୍ଡ ଟିକେ, ଏ ଛୋଟ ଡବାରେ କରିକିରି ଥାଏ ସବୁବେଳେ। ମୋର ସବୁବେଳେ ପର୍ସରେ ଏଇଟା ଥିବ। ଓକେ, ତା ସାଙ୍ଗରେ ଗୋଟେ ପରଫ୍ୟୁମ୍ ଛୋଟିଆଟେ ଥିବ ମୋ ପାଖରେ, କେଉଁଠି ଯାଇଥିବ କ'ଣ ଗୋଟେ ସଙ୍ଗେ ସଙ୍ଗେ ପରଫ୍ୟୁମ୍ ଟିକେ ମାରିକି ଗଲେ ବହୁତ ଫ୍ରେଶ୍ ଲାଗେନି। ଏଇଟା ହେଉଛି ଆମ୍ବର ଛୋଟିଆଟେ ଗୋଟେ, ଯେଉଁଟା ବି ହେଇପାରିବ। ମୋ ଝିଅ ଯେଉଁ ଗୁଡ଼ାକ ଦିଏ ନା ଆମେରିକାରୁ ଆଣେ ବହୁତ ବଡ଼ ବଡ଼ ଗୁଡ଼ାକ, ସେଇଟା ମୁଁ କ୍ୟାରି କରିପାରେନି। ଯେତେବେଳେ ଛୋଟଟା ଗୋଟେ ମାର୍କେଟରେ ଦେଖିଲେ ଯେମିତି ଛୋଟଟା ଗୋଟେ ପକେଇବ ସେମିତି ଗୋଟେ ପକେଇଛି ମୁଁ। ଓକେ, ସେଇଟା ଗୋଟେ ନିହାତି ଥାଏ ମୋ ପାଖରେ। ୟେସ୍ ୟେସ୍, ଏଇଟା ଗୋଟେ ଲିପ୍ବାମ୍ଟେ କେତେବେଳେ ଗୋଟେ ଉଠଟା ଶୁଖିଗଲା କି କ'ଣ ହେଲା, ଏଇଟା ବି ସବୁବେଳେ ମୋର ପର୍ସରେ ପଡ଼ିଥିବ। ନାଇଁ, ମୋର ସବୁବେଳେ ଗୋଟେ ଗୋଟେ ଏମିତି ଲିପ୍ବାମ୍, ଆପଣମାନେ ବିଶ୍ୱାସ କରିବେନି, ଦୁଇ ଝିଅ ଯାକ ମୋ ପାଖରେ 50ଟା ସେଟ୍ର ଥିବ। କେଉଁଟା ଗୋଟେ ଭଲ ଲାଗିଲା ଗୋଟେ, ନା ଏଇଟା କଲର୍ ହୁଏନି, ଏଇଟା କିଛି ନ୍ୟାଚୁରାଲ ଥାଏ। ମୁଁ ଧନ୍ୟବାଦ, ମେକଅପ୍ଟା ସରିଲା, ମୋର ସରି ସୁଟିଂଟା ସରିଲା, ମୁଁ ତ ଏଗୁଡ଼ାକ ସବୁ ୱାଇପ୍ କରିଦେବି। ୱାଇପ୍ କରିସାରିଲା ପରେ ଏଇଟା ଟିକେ ଲିପ୍ରେ ଲଗେଇଦିଏ, ଏଇଟା ବି ସବୁବେଳେ ମୋର ପର୍ସରେ ପଡ଼ିଥିବ। ଓକେ, ତା ସାଙ୍ଗରେ ଆଉ ଗୋଟେ ଏଇଟା ଗୋଟେ ସାନିଟାଇଜର୍ ଗୋଟେ ଧରିଥାଏ, ନିହାତି କେଉଁଠି ଗୋଟେ ଖାଇବି କି କ'ଣ କରି ପାଣି ନଥିବ କ'ଣ ନଥିବ, ସାନିଟାଇଜର୍ ଗୋଟେ ନିହାତି ଥିବ ମୋ ସାଙ୍ଗରେ। ଆଉ ଗୋଟେ ମୁଁ ଯେହେତୁ ରୋଷେଇ କାମ ସବୁବେଳେ କରୁଛି, ରୋଷେଇ କାମ କଲାବେଳେ ନା ମୋତେ ଭାରି ଦରକାର ପଡ଼େ ଗୋଟେ ବ୍ୟାଣ୍ଡେଡ଼୍ଟା, କାଳେ ପଡ଼ିଗଲା କି କ'ଣ ହେଲା, ବ୍ୟାଣ୍ଡେଡ଼୍ ଗୋଟେ ନିହାତି ମୋ ସାଙ୍ଗରେ ଥାଏ। ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାର ବି କିଛି ହେଲା, ହାତ ଭେଜିଟେବୁଲ୍ କାଟିଲା ବେଳେ କଟିଂ ହେଇଗଲା, ଏଇସବୁ ଜିନିଷ ଗୁଡ଼ାକ ମୁଁ କ୍ୟାରି କରିବାକୁ କେବେ, ମୋର ପର୍ସରେ ପଡ଼ିଥିବ ନିହାତି, ନିଜ ବ୍ୟବହାରରେ ନିହାତି ଆସିବ ଏଇସବୁ ଜିନିଷ। ଆପଣମାନେ ବି ରୋଷେଇରେ ଯଦି କିଛି ଗୋଟେ କାମ କରୁଛନ୍ତି, ଆପଣମାନେ ନିହାତି ଏଇ ଜିନିଷ ଗୁଡ଼ାକ କ୍ୟାରି କରିକି ରଖିବା କଥା ନିହାତି। ବାସ୍, ଏତିକି ଜିନିଷ ମୋର ପର୍ସରେ ନିହାତି ମୋର ଥାଏ, ଏତିକି ଜିନିଷ ଆପଣମାନେ ସବୁ କମ୍ପାର୍ଟମେଣ୍ଟରୁ ସବୁ ଜିନିଷ ଏକଦମ ବାହାରିଗଲା, ଏତିକି ମୋ ପର୍ସରେ ନିହାତି ରହିବ। ଆପଣମାନେ ବି ଯଦି ଯେଉଁ ଫିଲ୍ଡରେ ବି କାମ କରୁଛନ୍ତି, ଆପଣମାନଙ୍କୁ ସମସ୍ତ ସବୁବେଳେ ମୁଁ କହିବି, ପର୍ସଟା ସବୁବେଳେ ଆପଣଙ୍କ ହାତରେ ରହିବ, ସୁଟକେସ୍ଟା କ'ଣ ସବୁବେଳେ କାର୍ରେ ରହିବ, ପର୍ସରେ ଯେତିକି ଜିନିଷ ମିନିମମ୍ ହୋଇପାରିବ। ମୁଁ ତ ଆଉ କିଛି ମେଡ଼ିସିନ୍ ନେଉନି ଏବେ, କେବଳ ଏଇଟା ନେଉଛି, ସେଥିଲାଗି ଏଇ ମେଡ଼ିସିନ୍ଟା ରଖିଛି। ଆପଣଙ୍କର ମେଡ଼ିସିନ୍ ହେଉ କି ଆପଣ ଯଦି ଫ୍ରୁଟ୍ସ ଖାଉଛନ୍ତି ହେଉ କି ଆପଣଙ୍କ ଯଦି ସ୍ନାକ୍ସ କିଛି ଖାଉଛନ୍ତି ହେଉ, ପାଣି ବଟଲ୍, ଆପଣଙ୍କର ପର୍ସ ଭିତରେ ସବୁବେଳେ ସଜେଇକି ନେବାକୁ ବିଲକୁଲ ଭୁଲିବେନି। ନିହାତି ଭାବରେ ମ୍ୟାଡ଼ାମ, ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ ଯେ ରୋଜି ମ୍ୟାଡ଼ାମ ତାଙ୍କ ବ୍ୟାଗ୍ ଭିତରେ କ'ଣ କ'ଣ ଡେଲି ବେସିସ୍ରେ ଦେଖିବାକୁ ଗଲେ କ୍ୟାରି କରନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା ରୋଜି ମ୍ୟାଡ଼ାମ କ'ଣ କ'ଣ କ୍ୟାରି କରନ୍ତି, ଆଉ ଯଦି କିଛି କ୍ୟାରି କରୁନାହାନ୍ତି ମ୍ୟାଡ଼ାମ, ନିହାତି ଭାବରେ ମ୍ୟାଡ଼ାମଙ୍କୁ କମେଣ୍ଟ ମାଧ୍ୟମରେ, ଆମ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣେଇବେ ମ୍ୟାଡ଼ାମ ବି। ଆପଣମାନେ ଯଦି କିଛି ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ନେଉଥିବେ କିଛି ନାହିଁ, ଆପଣମାନେ ବି ମୋତେ ବି କହିବେ। ଆକ୍ଚୁଆଲି କ'ଣ ହେଉଛି ନା, କିଛି କିଛି ବାସ୍ତୁବାଲା ବି କୁହନ୍ତି ପର୍ସରେ ଏ ଜିନିଷ କ୍ୟାରି କରିବା କଥା, ମୁଁ କିନ୍ତୁ ଏତିକି ଜିନିଷ ଧରିକି ଯାଏ। ମୁଁ ଭାବେ ମୋର ଭାଗ୍ୟ ହିଁ ମୋର ବାସ୍ତୁ, ମୁଁ ମାନେ ଏମିତି ଏଇ କୋଣରେ କରିବା କଥା, ସେଇ କୋଣରେ କରିବା କଥା, ମୁଁ ସତ କଥା କହୁଛି ହାର୍ଡ଼ଲି ଏତେ, କର୍ମ ହିଁ ଭଗବାନ ବୋଲି ଭାବେ। ସେଥିଲାଗି ତମେ ଭଲ କର୍ମ କର, ନିହାତି ସକ୍ସେସ୍ ହେବ ହିଁ ହେବ। ଆଉ ଆପଣମାନେ ଯେଉଁ କାମ କରୁଛନ୍ତି, ପ୍ରଭୁ ଜଣେ ଉପରେ ଅଛନ୍ତି, ଦେଖୁଛନ୍ତି ବୋଲି ଭାବ, ଭୁଲ କରନି, କିଛି ଶୁଣିବାର ନାହିଁ। ଓକେ, ନିହାତି ଭାବରେ ମ୍ୟାଡ଼ାମଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ମ୍ୟାଡ଼ାମ ତାଙ୍କ ବ୍ୟାଗ୍ ଭିତରେ କ'ଣ କ'ଣ କ୍ୟାରି କରୁଛନ୍ତି ମୁଁ ତ ଦେଖିଲି, ଆପଣମାନେ ବି ଦେଖିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣେଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।